ଫସଲ ଲାଗୁଛେ ଫେର କାଁ କର କୁଆରେ କେନ୍ତା ମାରବ ତ ଯୋ ଟ୍ରେ ମାର ପାଣି କେନ୍ତା ଅଛି ହେନ୍ତା ସୁଟିଂ ହେଇଛେ ବୋଲେ ଅଗ୍ନି ସେ ଯେ ନୂଆ ଗାନା ନାଇଁ ବାହାରିଛେ ଏବେ ସେ ମୋର ହିରୋ ମତେ କଲ୍ କଲ୍ ଆନ ବେଲେ ହେ ଗାନରେ ହେମାନେ ସୁଟିଂ ହେଇଛନ୍ ବେଲେ ହେ ନାଇଁ ଆସବାର ବେଲେ ଆଉ କାମ ବି ନାଇଁ ଯିବାର ଦିୱାଲ ଦେବାର ଲାଗି ହେତିର ଲାଗି କହୁଛନ୍ କି ଏଇଟା ମାନେ ଯେନ୍ ଫାଖା ପୋଡ଼ିଯାଇଛେ କାଁ ଯେ ଉଚ୍ଚା କରା ହେଇଛେ ନା ତ ହ୍ୟାଲୋ ଗାଇସ୍ ଗୁଡ୍ ମର୍ଣ୍ଣିଂ ୱେଲକମ୍ ଟୁ ମାଇ ନ୍ୟୁ ବ୍ଲଗ୍ ଆଉ ଆଜି ଘରେ ହିଁ ଅଛେ ବୋଲେ ଛୁଟି କରିଛେ ତ ହେଥିଲାଗି ବ୍ଲଗ୍ ବନେଇ ପାରୁଛେ ନା ତ ବ୍ଲଗ୍ର କେନ ଟାଇମ୍ ହେଲେ ଆଇବା ଆଉ ଗୋଟେ ଖୁସଖବରିର କଥା ମତଲବ ବୋଲେ ଦେଖ ଯେନ୍ କାମ ମୁଇଁ କରୁଛେ ପାଇପ୍ କାମ ହେ କାମରେ ଦେଖ ଏନି ଟାଇମ୍ ତ ବ୍ଲଗ୍ ବନେଇ ନାଇଁ ପାର ହେଲା ଏନି ଟାଇମ୍ ବ୍ଲଗ୍ ବନେଇ ନାଇଁ ପାର ତ ହେଥିଲାଗି ମୁଇଁ ଫେସଲା ନେଇଛେ କି ଫେର୍ ସେ ମୁଇଁ ଗାଡ଼ି ଷ୍ଟାର୍ଟ କରିମି ଆଉ ଏନ୍ତା ପିଆର ଦିତ ଯଦି ଗାଡ଼ି ଷ୍ଟାର୍ଟ କରିମି ବେଲେ ଦେଖ ଏନି ଟାଇମ୍ ବାହାରକେ ଯିବାର ପଡ଼୍ବା ଆଉ ବାହାରକେ ଗଲେ ତ ବ୍ଲଗ୍ ମାନେ ତ ଘାଚାଗ ଚାଷବା ଜାଣିଛ ତ ତ ଭିଡ଼ିଓର ବନି ତ ଫୁଲ୍ ଏନ୍ଜଏ ଲାଗବା ହେଲା ଗାଇସ୍ ଏନ ସେ ଚାମୁଚଟା ପଡ଼ିଗଲା ହାତେ କୁଆଁ ଭିତରେ ଦିଶୁଛେ କେନ ଦିଶୁଛେ ନାଇଁ ଜାଣି ବଟ୍ ହାତେ ପଡ଼ିଗଲା ବର୍ତ୍ତମାନ ଧୋଇଥିଲା ଆଉ ପଡ଼ିଗଲା ବେଲେ କୁଆଁ ଭିତରକେ ଫେରକେ ଉତରବାର ପଡ଼ବା ଉତରମା ଏଛିନି ଆକା କରବ ଚୁମ୍ବଙ୍ଗାରେ ଭାଇ ହେତି ମସ୍ ବାହାରବା କେନ୍ ଚୁମ୍ବକ ପାଇବ ଚୁମ୍ବକରେ ବାହାର କରବାର ପଡ଼ବ ନା ପାଣିରେ ଢୁକବ ଗାଢା ଅଛେ ଡର ଲାଗ୍ସି ମତେ ପାଣି କୁଆଁ ଅଛେ ଦେଖୁଛ ଆଉ ଏତାର ଉପରେ ତ ସେ ବାଲ୍ଟିନ ମାନେ ରଖିଦେଇଛନ୍ ଯେ କାଣା ଦେଖ ବାଲ୍ଟିନ ମାନେ ରଖି ମୁଇଁ ଫିକିଲି ନିଜେ ବର୍ତ୍ତମାନ ଦଉଛ ଫିକି ଦଉଛ ମନ ନା କରୁଛି ଭାଇକିନ ବୋଲେ ଦେଖମା କେନ୍ତା କରି ଆନମା ଚୁମ୍ବକ ଆନବାର ପଡ଼ବା ହେଲେ କାଁ କରବ ବୋଲ ନା ଡରା ବାହୁ ବୋଲି ବନଲ ତ ଲେଟ୍ରିନ୍ ବାଲା ଏଇଟା ତ କାଇଁ ହେଲା ପେଲେମ୍ବର କାମ ତ କରସ ଚଲସି ହେନ୍ତା କେନ୍ତା ଆନବ ଦେଖି ପାରୁଥିବ ପୁରା ତନକେ ଉତରି ଗଲେ ନା ଆଉ ପାନ ଯୋ ନାଇ ନ ହଟା ତ କି ଅଛି ଫିର୍ ବି ଡରୁଛନ୍ ସେ ଚାମୁଚ କେ ଖୋଜୁଛନ୍ କେନ୍ତା ଦେଖ ଢୁକି ଦେଲି ବସ ଚାମୁଚ ନା ବୋଲା ପାନି ଗୁଲମୁଲେଇ ଗଲା ପୁରା ଦେଖ କାଦ ଅଛେ ନା ତଲଟା ଅଛେ ପ୍ଲସ୍ତର ନୁହେଁ ବାତିଲି ପାନ ନା ବାହାର ପାନ ଜମିନ ତଲୁ ବାହାର ତେଲ ବାହାରୁ ତ ଓଦା ହେଇଗଲି ପୁରା କେନ୍ତା ବାହାର କରମା ଯେ କିଏ ଜାନେ ଚୁମ୍ବକରେ ବାହାର କରିଥିଲେ ସେତେବେଳେ ହେଇଥିଲା ମୁଇଁ ଢୁକିଲି ବେଲେ ପୁରା କାଦ କାଦ ହେଇଗଲା ବୋଲେ ଆଉ ନାଇଁ ମିଲବା ଚାମୁଚ ପାନି ସଫା ହେଇଦେବ ଫେର ଦେଖମା ହେଲେ କାଇଁ ହେଲେ କରବ ଏଛିନିକା ବାଇଗନ ଭର୍ତ୍ତା ବନେଇଛୁ ଆଉ ଚନା ତୁନ ବନେଇଥିଲୁ ଗରମ ମାସେ କାଣା ହେଲେ ଖାଇବ ବୋଲ ନା ଏଛିନିକା ଭାତ ପଳେଇ ଆଇଲ ନା ପଖାଳ ଭାତ ଆଉ ଟମାଟର ଚନେ ନାଇଁ ସେ ବାଇଗନ ଭର୍ତ୍ତା ଚନା ଆଉ ସେ ଲିମ୍ବୁ ଆଉ ନୁନ ବୋଲ ନା ଏଛେନ୍ ବି ଚାମୁଚ ନେଇ ବାହାର କରିପାରବାର ଆଉ ପାନି କାଦ କାଦ ଦିଶୁଛେ କାଇଁ ହେଲେ ବାହାର କରବ ବୋଲ କୁଆଁ ଭିତରୁ ଆଉ ଚାଲ ତମକୁ ଦେଖାମି କୁଆଁ କେନ୍ତା ପାନ ପାନ ପୁରା କାଦ ହେଇଗଲାନ ପୁରା କାଦ ହେଇଗଲା ଦିଶବାର ନାହିଁ କାଣା ହେଲେ କରବ ବୋଲ ନା ତ ଫେର ଘା ବାଦଲିଆ ପାକ କରୁଛି ବୋଲେ ଭଲ ଲାଗ୍ସି ଖରା ନାଇଁ କରବାର ଆଉ ଗରମ ବହୁତ ଜୋର ଲାଗୁଛି କାଁ ହେଲେ କରବ ବୋଲ ଏଛିନିକା ଦେଖିଯିମୁ ଆମର ସେ ଆର ଘରଟା କେନ୍ତା ଟିନା ଟୁନି ଲଗାଲେନ କି ନାଇଁ ଟିନା ତ ଲାଗି ସାରିଲାନ ବଟ୍ ଦିୱାଲ ଖଡ଼ା କରୁଛନ୍ ଭଡ଼ା ଘରଟା ଚାଲ ଦେଖାମି ଟିନା ଲାଗି ସାରିଲାନ ହା ଦେଖ ଆଉ ଦିୱାଲ କରୁଛନ୍ ଦିୱାଲ ନୁହେଁ ଲାଗବାରଟା ହାତେ ଆମର ଭଡ଼ା ଘର ଆଉ ଇଟା ଉଟି ଅନା ହେଇଛେ କାହିଁ ଯେ ଦିୱାଲ ଦୁବିଲ ତ ଦେଇଦେଇଛନ୍ ବଟ୍ ଆଗ ତ ସେ ଖପର ଘର ଥିଲା ଆଉ ଏଇଟା ତିନିଟା କମରା ଖାଲି ଅଛେ ଦିୱାଲ ଦେବାର ଲାଗି ହେତିର ଲାଗି କହୁଛନ୍ କି ଏଇଟା ମାନେ ଯେନ୍ ଫାଖା ପୋଡ଼ିଯାଇଛେ କାଁ ଯେ ଉଚ୍ଚା କରା ହେଇଛେ ନା ତ ହେତିର ଲାଗି ଇନ ଦିୱାଲ ମାନେ ଲଗାବେ ନା ତ ଏଇଟା ସବୁ ଇନ ଶୋଇଲା ବେଲେ ଦିଶବା ଏଇଟା ଆମର କମରା ଦେଖ ଏଇଟା ଇନ ବୋଲି ଥିଲା ଭାଙ୍ଗିଦେବେ ବାକି ବର୍ଷା ଆଉ ପାନ ନାଇଁ ଗଲେ ବୋଲ ନା ଯେନ୍ତା ଖପର ଘରେ ଗଲୁଥିଲା ଶୋଇବାରକେ ବହୁତ ଦିକ୍କତ ହୁଏ ହା ଦେଖ ଏଇଟା ଗୋଟେ କମରା ଅଛି ଆଉ ଏଇଟା ଆଜ୍ଞା ବିନ୍ଦାସ ପୁରା ବସେଇ ବି ପାର୍ବ ବହୁତ ଭଲ ଲାଗ୍ବା ବୋଲ ହାତ ଏଇଟା ଗୋଟେ କମରା ହେଲା ହା ଦେଖ ଏଇଟା ଦିୱାଲ ଦେବେ ହେନ ଆଉ ସବୁଆଡ଼େ ଦିୱାଲ ଦେବେ ଆଉ ଏଇଟା ବି ଠିଆ କରିଦେବେ ତ
आमर घर अच्छे ये घर पछाड़े आमर घर अच्छे ना दिखसी हे आगे गले दिखसी बोल हाँ देख दिशु भी थी हेटी ना हाथ देख हे गच पाखे दिशु ना हेटा आमर घर आड़े देख के अच्छे मुझे भाली पला कि ब्लग कण बनामी फेर मुझे भाली दुई दिन है छुट्टी अच्छे कहला कि मोर भाई सुटिंग बोले अग्नि से जे नुआ गाना ना बाहरी एबे से मोर हिरो मत कल कलान बोले हे गान रे मैंने सुटिंग बोले हे ना आसवार बोले आम भी ना जीवार कहे हे आए ते हे तार गाड़ी नहीं करी आसी बोले तार गाड़ी में जासू आम दुए आउ बहुत दूर पड़सी इन से चलतेल के जीव बोलसे बहुत दूर पड़से है तो फिलहाल तो आज है आसवा तो फोन करी राति आड़े पहुँचवा तार सुटिंग नुहे सरबार टाइल इटा दिने दुई दिन है तार सुटिंग पूरा दुई दिन है नफ देख कहाँ है आइले फिर काम जीवार पड़वा ना हेती लगी आज घरे बसिदी कह करमी कल भी बसिदी ब्लॉग बनामी भाली बोले भल ना लगला एंता मन ना लगला हेती लगी ब्लॉगटा आज ही स्टार्ट कर दूसरी हेती लगी तेजपतर गच हो जेनटा चाह मू देसन चिकेन मू सब ना देसन क्या देख ये तेजपतर गच आड़े माखन गच भी अच्छे सब गच इन अच्छे देख गंजाफुर अच्छे आईटा से नरिया बुड़ ना कहसन नरिया बुड़ भी अच्छे देख आउ थिला बड़ भांगी देले न आ इन दीवाल कर देले न देख तो बेसन लगाले गुरा दिखसी कि नाई जे खुशी कसी कि बेसन लगा बोले गुरा दिस दिशु देखु फर्स्ट टाइम लगे जाए तो देखमा गुरा दिशमा कि नाई फरक पड़वा कि नाई कि जाने वाला ना तो फरक पड़ी से टिके टिके तो लगुचे तो डेली लगामी बोले गुरा दिशमी आगे क्या करब बोलो ना कैसे कैसे लोग रहते हैं यार यहाँ पर साला तुमको पागल कुत्ते का गाड़ी उठा के ले जाएगा बता रहे हैं हम जनता की तुमको मांगो कोई थली आज ब्लॉग स्टार्ट करमी फिर आज ब्लॉग स्टार्ट कर जाए कल अधा बनई थी बट आज पूरा बनामी आज एंता भी संडे है बेसी ना कहार पहला पहला जिते बेले मुझे ब्लॉगिंग करी हेते बेले मुई मतलब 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 कहती फिर व्हाट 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 कहे बहुत जिनिस ऐसी देख वीडियो बनाब ना जिंदगी रे बहुत जिनिस सीखे कर जैसे आंकु जिनस तो लाइफ रे कि तुम्हें केनता कर देख आगमी नहीं जानी एछेन जान ली कि ब्लॉगिंग काण है तो एछेन मुझे डायरेक्ट भीड़ भुड़ा थे भी नॉर्मल कथा लग पारसी आग का जिते नुआ ना थी एंता ब्लॉग बनाऊ थी लाइज लगे क्या करब आज संडे तो टी छालपुटा आनमु भावुँ तो भावुँ क्या आनमु हूँ तो दुकान के जो घिनी घुना जीमा आनले फिर बछा बछा भी करवार पड़वा कहीं छिलाटा मिलसी छिलाटा बहुत दूर पड़सी कहीं तो एंता भी दस साढ़े दस है खरार के चलकर जीव बाल बहुत उपर करना क्या कर जदि नाड़ू भी गल फिर मुझे एंता करमी तो भाई बनी था वीडियो रे है बिना मोटर रो पानी आउछ देख बिना मोटर रो ना तो मोटर आगो चलावार पड़ूला जेबरु मीटर लाला ना बिना मोटर रो पानी आउछ पूरा ठंडा चिल चिल पैन है छलपुटा छिला होने देखामी तुमको मानक भी छाड़ तो वीडियो ये जब वीडियो तुमको मांगू भल लगा तो लाइक शेयर कमेंट सब्सक्राइबर करवा के ना बोलो फिर तोरे भेटा नेक्स्ट ब्लॉग लगी तब तक के लिए जे मा समलेश।